ସମଗ୍ର ଭକ୍ତି ଜଗତର ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ର, କୋଟି ବିଶ୍ୱବାସୀଙ୍କର ପ୍ରାଣର ପ୍ରିୟତମ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ସମର୍ପିତ କରାଯାଇକରି ଗୋଟେ ମୁହୂର୍ତ୍ତ ଲକ୍ଷ୍ୟନେ କରାଯାଇଥିବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ବିଶ୍ୱବାସୀଙ୍କର ଉଦ୍ଦେଶ୍ୟରେ ଲୋକାର୍ପିତ ହେବାରକେ ଯାଉଛି, ତାର ଆଗନୁ ବାର୍ତ୍ତା ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ। ପ୍ରତି ଓଡ଼ିଆ ଜଗନ୍ନାଥଙ୍କୁ ସ୍ମରଣ କରି ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେ ଜଗତର ନାଥ, ସାରା ବିଶ୍ୱ ତାଙ୍କର ସୃଷ୍ଟି, ସବୁ ଧର୍ମ ସମନ୍ୱୟର ସେ ହେଉଛନ୍ତି ପ୍ରତୀକ। ଆମର ସଂସ୍କୃତି, ଆମ ପରମ୍ପରା, ଆମ ଚେତନା, ସବୁର ଆଧାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି। ତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମହାପ୍ରଭୁଙ୍କ ଇଚ୍ଛାରେ ଆସନ୍ତା 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାପ୍ରିତ ହେବାକୁ ଯାଉଛି। 700 ବର୍ଷ ଭିତରେ ଶ୍ରୀମନ୍ଦିର ନେ ଏନ୍ତା କାମ ନାହିଁ। ଗଜପତି ମହାରାଜଙ୍କ ଏ କଥାକେ ସଭେ ଗ୍ରହଣ କରିଛନ୍। ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱ ତାଙ୍କର ସୃଷ୍ଟି, ମହାପ୍ରଭୁ ଜଗନ୍ନାଥ ସକଳ ଶକ୍ତିର ଆଧାର, ଆଦି ସଂସ୍କୃତି ପରମ୍ପରାର ସବୁର ଆଧାର ହେଉଛନ୍ ମହାପ୍ରଭୁ। ତାଙ୍କର ବିନା ଇଚ୍ଛାନେ ପଥରଟେ ବି ନାଇଁ ହେଲେ। ମହାପ୍ରଭୁଙ୍କର ଇଚ୍ଛାନେ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାର୍କେ ଯାଉଛେ। ଇଟାର ଆମର ସୌଭାଗ୍ୟ ଆଏ ଯେ ଆମର ଜୀବନକାଳ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସାକ୍ଷୀ ରହେମା ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାନ୍ତି ଆର୍ ଦିବ୍ୟ ଆନନ୍ଦର ସାଙ୍ଗେ ଭକ୍ତମାନେ ଯେନ୍ତା ଶ୍ରୀମନ୍ଦିର ପରିକ୍ରମା କରିବେ, ସେଇଟା ହେଉଛେ ପ୍ରକଳ୍ପର ଲକ୍ଷ୍ୟ। ଓଡ଼ିଆ ଜାତି ଲାଗି ଗୋଟେ ଉତ୍ସବର ଦିନ ଆଏ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ସକଳ ଶକ୍ତିର ଆଧାର, ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହେଲେ ନାହିଁ। ଆମ ମାନଙ୍କର ପରମ ସୌଭାଗ୍ୟ। ଆମ ଜୀବନକାର ମଧ୍ୟରେ ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସାକ୍ଷୀ ହୋଇପାରିଛୁ। ଶହ ଶହ ବର୍ଷ ଧରି ସାଧୁ ସନ୍ଥ ରାଜା ମହାରାଜା ମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସିଥିଲେ। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ରାଜା ମହାରାଜା ମାନେ ଶ୍ରୀମନ୍ଦିର ସୁରକ୍ଷା ଉପରେ ବିଶେଷ ଧ୍ୟାନ ରଖିଥିଲେ। ସାଧୁ ସନ୍ଥ ମାନେ, ସାଧାରଣ ଭକ୍ତ ଓ ଲୋକମାନେ ଏହି ମାର୍ଗରେ ପରିକ୍ରମା କରୁଥିଲେ। ଶାନ୍ତି ଓ ଦିବ୍ୟ ଆନନ୍ଦର ସହ ଭକ୍ତମାନେ ଯେପରି ଶ୍ରୀମନ୍ଦିର ପରିକ୍ରମା କରିବେ, ତାହା ହେଉଛି ଆମ ଏହି ପ୍ରକଳ୍ପର ଲକ୍ଷ୍ୟ। ଗଜପତି ମହାରାଜଙ୍କ ଭାଷାରେ 700 ବର୍ଷ ଭିତରେ ଶ୍ରୀମନ୍ଦିର ପାଇଁ ଏମିତି କାମ ହୋଇନାହିଁ। ଏହା ହେଉଛି ସାରା ଓଡ଼ିଆ ଜାତି ପାଇଁ ଏକ ଉତ୍ସବର ଦିନ। ଦିନଟାକେ ମହାପ୍ରଭୁଙ୍କୁ ସମର୍ପଣ କର୍ମା, ଦୀପ ଜାଲ୍ମା, ଶଙ୍ଖ ଫୁକ୍ମା, ଘଣ୍ଟ ବଜାମା, ପୂଜା କର୍ମା, ଭଜନ ଗାଏମା, କୀର୍ତ୍ତନ କର୍ମା ଆର୍ ମହାପ୍ରଭୁଙ୍କର ନାମ ଜପ୍ମା। ଓଡ଼ିଶାର ଘରେ ଘରେ ଭକ୍ତି ସମର୍ପଣ ଆନନ୍ଦ ଉତ୍ସାହର ସାଙ୍ଗେ ଦିନକେ ପାଳନ କର୍ମା, ପ୍ରାର୍ଥନା କର୍ମା ଆର୍ ତାଙ୍କର ଆଶୀର୍ବାଦ ନେମା ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋର ଅନୁରୋଧ, ଆମେ ସମସ୍ତେ ଏହି ଦିନଟିକୁ, ଏହି ଉତ୍ସବଟିକୁ ମହାପ୍ରଭୁଙ୍କୁ ସମର୍ପଣ କରି ପାଳନ କରିବା, ନିଜ ନିଜ ଭାବରେ ଭକ୍ତି ପ୍ରକାଶ କରିବା, ଦୀପ ଜାଳିବା, ଶଙ୍ଖ ପୁଙ୍ଖିବା, ଘଣ୍ଟ ବଜାଇବା, ପୂଜା କରିବା, ଭଜନ ଗାନ କରିବା, କୀର୍ତ୍ତନ କରିବା, ପ୍ରଭୁଙ୍କ ନାମ ଜପ କରିବା। ସାରା ଓଡ଼ିଶାର ଘରେ ଘରେ ଭକ୍ତି ସମର୍ପଣ ଆନନ୍ଦ ଓ ଉତ୍ସାହର ସହ ଏହି ଦିନଟିକୁ ଆମେ ପାଳନ କରିବା। ଶହ ଶହ ବରଷ ଧରିକରି ସାଧୁ ସନ୍ଥ ରାଜା ମହାରାଜମାନେ ଶ୍ରୀମନ୍ଦିରକେ ସୁରକ୍ଷା ଦେଇ ଆସୁଥିଲେ। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶା ଇତିହାସ, ଜଗନ୍ନାଥ ମନ୍ଦିରର ଇତିହାସ ସାଙ୍ଗେ ଯୋଡ଼ି ହେଇକରି ରହିଛେ। ପ୍ରକଳ୍ପ କାମ ଲାଗି ଜମି ଦେଇଥିବାର ଲୋକଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦେଶ ବିଦେଶନେ ରହୁଥିବାର ଜଗନ୍ନାଥ ପ୍ରେମୀଙ୍କୁ ଉତ୍ସବ ନେ ଭକ୍ତି ଆର୍ ସମର୍ପଣ ଭାବରେ ପାଳନ କରିବାର ଲାଗି ଅନୁରୋଧ କରିଛନ୍।
ଜନ୍ମ ଜନ୍ମର ପୁଣ୍ୟ ବଳରେ ଏହି ଐତିହାସିକ ମୁହୂର୍ତ୍ତରେ ସାମିଲ ହେବାକୁ ମହାପ୍ରଭୁ ଆମକୁ ସୁଯୋଗ ଦେଉଛନ୍ତି, ଆଶୀର୍ବାଦ କରିଛନ୍ତି। ଓଡ଼ିଆ ଜାତିକୁ ତାଙ୍କୁ କୃପା ଓ କରୁଣା ବଳରେ ଧନ୍ୟ କରିଛନ୍ତି। ଏହି ଅବସରରେ ପରିକ୍ରମା ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ଜମି ଦାନ କରିଥିବା ଲୋକମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ମୁଁ ଧନ୍ୟବାଦ ଜଣାଉଛି ସେବାୟତମାନଙ୍କୁ, ମହାପ୍ରଭୁଙ୍କ ଏହି କାର୍ଯ୍ୟରେ ନିୟୋଜିତ ନିର୍ମାଣ ଶ୍ରମିକ, କାରିଗର ଓ ଶିଳ୍ପୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଶ୍ରୀମନ୍ଦିର ସୁରକ୍ଷା ସାଙ୍ଗେ ଭକ୍ତମାନଙ୍କୁ ଦିବ୍ୟ ଅନୁଭବ ଦେବାର ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ। ଭକ୍ତ ଯେତେବେଳେ ପୁରୀ ଆସିବେ ମହାପ୍ରଭୁଙ୍କର ଦର୍ଶନ ଲାଗି, ସେତେବେଳେ ସେ ଦିବ୍ୟ ଅନୁଭବ ନେଇକରି ଫିରବେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ଲାଗି ତ୍ୟାଗ କରିଥିବାର ସମକୁ କୃତଜ୍ଞତା ଜଣାଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ଇଚ୍ଛା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସବୁରି ଉପରେ ମହାପ୍ରଭୁଙ୍କ ଇଚ୍ଛା। ଆସନ୍ତୁ ଆମେ ସମସ୍ତେ ଆଜିର ଏହି ପବିତ୍ର ଅବସରରେ ତାଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିବା, ମହାପ୍ରଭୁଙ୍କ ଆଶିଷ ଲାଭ କରିବା। ଜୟ ଜଗନ୍ନାଥ।